ଦେଖିପାରୁଥିବେ ଆମର ସବୁ ଖାଇବା ପିଇବା ଆରମ୍ଭ ହେବ। ସବୁ ହେଇଗଲାଣି ଏଠି। ଏଇଟା ହେଉଛି କ୍ଷୀରି ବି ହେଇଯାଇଛି, ଆଉ ଖଟା ବି ହେଇଯାଇଛି, ଡାଲି ବି ହେଇଯାଇଛି, ସବୁ ହେଇଯାଇଛି। ଖାଲି ଆମର ବେସନ ଆଳୁ ତରକାରୀଟା ହେବ। ଭାଇ ରୋଷେଇ କରୁଛନ୍ତି ଦେଖିପାରୁଥିବେ। ଛିଡ଼ା ହେଇଛନ୍ତି ଘର ପ୍ରତିଷ୍ଠା ପାଇଁ ଆଜି ଏମିତି ସବୁ ପ୍ରସ୍ତୁତି ଚାଲିଛି ଆଜି। ଆଳୁ ଛଣା ହେଇଛି, ସବୁ ଗୋଟା ନେଇଯାଅ, ଖାଲି ଲାଷ୍ଟ ତରକାରୀ ନେଇ ପଳେଇବେ। ଆଳୁ ଛଣା ଚାଲିଛି, ଦେଖନ୍ତୁ ଆଳୁ ଛଣା ଚାଲିଛି, ଆଳୁ ପୁରା ହେଇଛି।